नमस्कार दर्शक बंधु, आज आम शुणा ए कि परंपरा जे आम इलाकार परंपरा या आम घर परंपरा या बास्तव में आज समाज भी बदली गला, आज जमाना बदली गला। आम स्वाधीनतार एत आगे पहुँची सारापर भी मनीष आज से परंपरा को धरी से परंपरा उपरे एक कथा जानवा, किंतु ता पूर्वर ये परंपरा पछरे गोड़ा बा परंपरा पछरे दौड़ा लोक मैने मन को टे परिष्कार करूँ एवं बिवेक कथा चलतु से मन निवेश करवा। गाई जा भगवान का गुण गाई जा, गाई जा गाई जा भगवान का गुण गाई जा, गाई जा गाई जा भगवान का गुण गाई जा, गाई जा गाई जा भगवान का गुण गाई जा। संध्या सकाळे मन मंदिरे, संध्या सकाळे मन मंदिरे, संध्या सकाळे मन मंदिरे, संध्या सकाळे मन मंदिरे। झाड़ू नीति लगाई जा, गाई जा गाई जा गाई जा, कले शुभ शाम सन्ध सका जो मनर मंदिर यदि आम झाड़ू मार आज्ञा मन भितर जो मैला अच्छी से मैला परिष्कार बास्तव में मधुसूदन माधवी ए दुईज मधुसूदन बास्तव में अंध थिले तांकु किछि देखा जाऊ नथिला। जेतोले से जन्म हेले जन्मरु अंध पिता माता दुई जन बहुत तांको पाई भगवान को डाकी चंदी जे पुओ को मोर देखा जाऊनी, किंतु तांकर कर्तव्य अनुसार से कौन करी चंदी ना पुओ जेहेतु अंध को जगह विवाह करिवे ना सी आउ गोटे जहाँ को विवाह कले बोहू को आनिले तार भी आखि नहीं सी भी आसिले उभे रहिले दी जन जथा कथा करी तांको जीवन को सी आगु को नौ थान तांकर भी गोटे संतान जन्म हला, किंतु से संतान रो आखी थी, किंतु संतान तार धीरे धीरे बढ़ुची। ये मधुसूदन कौन करती ना दैनिक जी तर संबल पाए बापा माँ जहाँ रखी जा तारी भितर से माने बंचती, किंतु तांकु सरकार तरफ गोटे चाकरी भी मिले से चाकरी जहाँ जी आणती पति पत्नी जथा कथा करे चलती पुओ को भी पाठ पढ़ाती, किंतु देखती कौन ना घरे उभय काम करती दीज जाक। गोटे कथा हूँ मझे दी तीन दिन दीज को उपास रहा पड़ा कहीं से रुटी कर थोदे थे जो अंडाली अंडाली रुटी खोजती रुटी ना ए रुटी की किए खाई दूची भाबू था दिने रही कले मु तो रुटी करुची गणी गणी करुची तुम तीन टा मोर तीन टा पुअर गोटे हेल्ले सतटा जाक रुटी किए खाई दूची दिने उपास रे पर दिन उपास रे कले किए खाई दूची मने मने आज जगिले कले बोधे घर को गोटे बिले जाऊ खाई दौची आउ कले बिलेटा आसिकरी निहाती खाई दौची बिली सरी जाउची। आज कौन कले ना माँ जितेबले एपटे रुटी बेलिले बापा कौन कले ना गोटे बाउंसर जो ठेंगाड़े से गोटे चेयरटा पकईकिरी घर जो एरुंडी बंध अच्छी से ठेंगारे ठक डक गले कहीं खाई दबो बिले आसपर ठक ठक शुणिले बिले आसपर भगवान कौन कौन जहाँ को भगवान जमीती गढ़ी जहाँपाई ये तार समस्त प्रकार ख्याल मु रखुची कह अंतर जमी परमात्मा कर्म आत्मा करई
ଭଗବାନ କହୁଛନ୍ତି ମୁଁ ତ ଅନ୍ତର୍ଯ୍ୟାମୀ। ଯେତେବେଳେ ଏ ଦୁଇଜଣଙ୍କୁ ଦେଖାଯାଉନି, ମୁଁ ଦେଖିଲି ଏ ଦୁଇଜଣ ଯାକ ହଇରାଣ ହେଇଯାଉଛନ୍ତି, ଛୁଆ ବି ତାଙ୍କ ପାଖରେ ଅଛି। ସେ ବିଲେଇ କି ଇଏ ଠକ ଠକରେ ହଉ କି ଭଗବାନ ବିଦା କରିଥାନ୍ତୁ, କିନ୍ତୁ ଆଉ ବିଲେଇ ଆସିଲା ନାହିଁ। ତାଙ୍କର ଏଇ ଜୀବନଚର୍ଯ୍ୟା ଏମିତି ଧୀରେ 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 ଚାଲିଥାଏ, କିନ୍ତୁ ତାଙ୍କଠାରୁ ଜନ୍ମ ହେଇଥିଲା ଯେଉଁ ପୁଅ ସେ ସମ୍ପୂର୍ଣ୍ଣ ଦେଖିପାରୁଛି। ଏବେ ପୁଅ ଟିକେ ଟିକେ ବଡ଼ ହେଲା, ବାପା କ'ଣ କଲେ ନା ପୁଅର ଆଖିରେ ଦେଖିଲେ ନା। ଏବେ ପୁଅକୁ କହିଲେ ବାବୁଲୁ ମୋତେ ଟିକେ ସେଇଠି ନେଇଯାଇଲୁ, ବାବା ତୁ ଦେଖୁଥିବୁ ତ କେଉଁଠି କ'ଣ ହେଉଛି ତୁ ମୋତେ କହିବୁ। ଏବେ ପୁଅ ଧୀରେ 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 ବଡ଼ ହେଲା, ସ୍କୁଲକୁ ଗଲା, ପୁଅର ନଜର ଏବେ ସବୁ ପଡ଼ିଲା। କିନ୍ତୁ ପୁଅ ସବୁଦିନ ଦେଖେ ମା ଯେମିତି ଯିବେ ରୋଷେଇ ପାଇଁ, ବାପା କ'ଣ କରେ ଠେଙ୍ଗାଟା ଧରି ବସିଥିବ ଦୁଆର ମୋ ପାଖରେ ବସିକି ଠକ ଠକ କରନ୍ତି। ପୁଅ ପାଠ ପଢ଼ିଲା, ତାର ବୁଦ୍ଧି ସୁଦ୍ଧି ବି ହେଲା, କିନ୍ତୁ ସାଧାରଣତଃ କଥାରେ କୁହାଯାଇଛି ଯଦି ମଣିଷ ତାର ବୁଦ୍ଧି ଯେତେ ଥାଉ, ଯେମିତି ଆମେ ଜାଣିଥିଲେ ଗୋଟେ ଛୋଟିଆ ଯେଉଁ ହାସ୍ୟ କଥା ଅଛି, ଶିକ୍ଷକ ପଚାରିଲେ ପୁଅକୁ ତୁ କାଇଁ ଚାଉଳ କହୁଛୁ, ତୁ ଚାଉଳ କହ, ମା ଆଇଲା କହିଲା ବାପା ତତେ ଏତିକି କଥା ଆସୁନି କହିଦେଉନୁ ଚାଉଳ, କହିଲେ ଆରେ ଆରେ ମା ତ କହୁଛି ଚାଉଳ, ପୁଅ କ'ଣ କହିବ ଚାଉଳ। ତେଣୁ ଠିକ ସେମିତି ଇଏ ଧୀରେ ଧୀରେ ବଡ଼ ହେଉଛି ବାପା ମାଆଙ୍କର କାର୍ଯ୍ୟକଳାପ। ବହୁତ ପିଲା ଥାନ୍ତି ଯେଉଁମାନେ ବାପା ମାଆଙ୍କୁ ଅନୁକରଣ କରନ୍ତି, ତେଣୁ ଇଏ ଅନୁକରଣ କରୁଛି ଯେ ବାପା କ'ଣ କ'ଣ କରନ୍ତି। ଧୀରେ ଧୀରେ ପୁଅ ବଡ଼ ହେବାକୁ ଲାଗିଲା। ଏଇଠି ଭାଗବତରେ କୁହାଯାଇଛି ଯଦି ମୁଣ୍ଡ ଭିତରେ ଦୁର୍ବଳତା ଚିନ୍ତନ ରହିଲା, ଅଶୋଚନୀୟ ଭାବନା ରହିଲା, ତାହେଲେ ତୁମେ କିଛି ବି ଆଗକୁ ଯାଇପାରିବନି। ଏଇଠି କୁହାଯାଇଛି ଏ ଅଶୋଚନୀୟ ଯେ ଅଟଇ ସୋଚନା କିମ୍ବା ତାର ପାଇଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏ ଦୁର୍ବଳତା ନିକୃଷ୍ଟ ଚିତ ହୃଦୟରୁ ଦୂର କର ଭୂତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ମନ ଭିତରେ ରହିଛି ଯେ ଆମର ଅଟା ବେଲା ହେଲା ବେଳେ ଜଣେ ବାଡ଼ି ଠକ ଠକ କରିବ, ପୁଅ ଏ କାମକୁ କେତେ ଦୂର ଆଗକୁ ନେବ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଦେଖିଥାନ୍ତି ବା ଆମେ ବି ଘରେ କରନ୍ତି କ'ଣ ନା, ଯେତେବେଳେ ଆମର ଶ୍ରାଦ୍ଧ ଫାଦ ଆସେ ଆମେ କ'ଣ କରନ୍ତି, ଶ୍ରାଦ୍ଧ ପତ୍ର ଦେଉ, କାଉ ଖାଇଲେ କାଉ କାଉ କାଉ। ଆଜ୍ଞା, ଜଣେ ଲୋକ ଦୈନିକ ସିଏ କ'ଣ କରେ ନା କାଉକୁ ଖାଇବାକୁ ଦେଉଛି, ଶ୍ରାଦ୍ଧ ହେଇଛି ସେ ତିନି ଜାଗାରେ ରଖିଛି ଖାଇବା। ଏଇ ସମୟରେ ସେଇପଟ ଦେଇ ଜଣେ ଆଜ୍ଞା ସାଧୁ ଯାଉଥିଲେ, ତା ଭିତରୁ ଗୋଟେ କାଉ ଉଡ଼ିଗଲା ଉପରକୁ। ସାଧୁ ଠିଆ ହେଇକିରି ଦେଖୁଛନ୍ତି, ସେ କହୁଛି ଆହ ଆ ଏଇଠି ଖାଇବ। ସାଧୁ କହିଲେ କାହାକୁ ଡାକୁଛ ନା, ଏଇ ଯେଉଁ ଛୋଟି କାଉଟା ଦେଖୁନାହାନ୍ତି ନା, ଇଏ ହେଉଛି ମୋ ପିଇସୀ ମା, ସେଠି କେମିତି ମୋଟି ହେଇକି ଥିଲା ଟିକେ ଛୋଟି ହେଇକିରି ଥିଲା। କହିଲେ ଆଚ୍ଛା, ଆଉ ଏଇ ଯେଉଁ ଡେଙ୍ଗା ପତଳା କାଉଟା ଦେଖୁନାହାନ୍ତି ନା, ସିଏ ହେଉଛି ମୋ ବାପା। ଆଚ୍ଛା, ବାପା ପତଳା ଥିଲେ? ହଁ, ମୋ ବାପା ଟିକେ ଦୁବଲା ପତଳା ଥିଲେ ତ। ଆଉ ଏଇ ଯେଉଁ ଛୋଟିଆ କାଉଟା, ଇଏ ମୋ ମାଆର ରୂପ, ଖାଇବାକୁ ଦେଲା। ସାଧୁ କହିଲେ ଆଚ୍ଛା, ଏଇ ଲୋକମାନେ କାଉକୁ ଦେଇଦେଇକିରି କହିଦେଉଛନ୍ତି ଯେ ମୋର ବାପା ଆସି ଖାଇଗଲେ, ମୋ ପିଇସୀ ଆସି ଖାଇଲେ, ମୋ ମାଉସୀ ଆସି ଖାଇଲେ, ଓ ଶ୍ରାଦ୍ଧରେ ଏମିତି କାଉ ଖାଇଲେ ବି ତାଙ୍କର ସମସ୍ତେ ଖାଇଦେଲେ। ଠିକ୍ ଅଛି, ତାଙ୍କର ଯେମିତି କହିଲେ, ସାଧୁ ତାଙ୍କର ପଳେଇଗଲେ ସେଇପଟରେ। ଏମିତି କିଛି ଦିନ ଗଲା, ମାସକ ପରେ ଦିନେ ସାଧୁ ସେଇ ରାସ୍ତା ଦେଇ ପୁଣି ଥରେ ଯାଉଛନ୍ତି, ମାନେ ଧାନ ଶୁକୁଛି, ସେଇ ଲୋକ ଦୁଆର ମୁହଁରେ ଦେଖିଲେ ସେ ଲୋକ ଗୋଟା ବାଡ଼ି ଠେଙ୍ଗା ଧରି ଠିଆ ହେଇଛି। କହିଲେ ଆଜ୍ଞା କ'ଣ କରୁଛନ୍ତି, ନା ଧାନ ଜଗିଛି, କିଏ ଖାଇବେ? କହିଲେ କାଉ। କହିଲେ ହଁ କାଉ ପରା, ତମ ବାପା, ତମ ପିଇସୀ, ତମ ମା ଆର ମାସରେ କହୁଥିଲ ନା ଏଇ କାଉକୁ ଖାଇବାକୁ ଦେଇ। କହିଲେ ସେଇ କାଉ ଯଦି ଆଜି ଆସି ଧାନ ଖାଇଲେ ତାକୁ ଖାଇବାକୁ କାହିଁ ଦେଉନ, ଇଏ କି ପରମ୍ପରା? ନା ଆଜ୍ଞା, ଆମର ଯାହା ପରମ୍ପରା ଅଛି ବାପ ଅଜା ସମୟରୁ, ଯେ ଆମର ଶ୍ରାଦ୍ଧ ହେଲେ ଆଜ୍ଞା ବାରିଆଡ଼ି କି ଦାଣ୍ଡ ଆଡ଼େ ଦିଆହେବ, କାଉ ହିଁ ଖାଇଲେ ଆମେ ଜାଣିବୁ ଯେ ବାପ ଅଜା ଖାଇଲେ।
ତେଣୁ ସେଇ ପରମ୍ପରାକୁ ଆମେ ମାନିଛନ୍ତି। ସାଧୁ ଗୋସେଇ କହିଲେ ଆରେ ପରମ୍ପରା ଅପେକ୍ଷା ବିବେକକୁ ମହତ୍ଵ ଦିଅନ୍ତୁ। ଠିକ ଆଜି ସେମିତି ଏଇଠି ଏ ଯେଉଁ ମଧୁସୂଦନ ଆଉ ମାଧବୀଙ୍କର ପୁତ୍ର ପାଖରେ ପଡ଼ିଛି, ସେ ଦୈନିକ ଦେଖୁଛି ଯେ ମା ଯେତେବେଳେ ରୁଟି ବେଲୁଛନ୍ତି ବାପା କ'ଣ କରୁଛନ୍ତି, ବାଡ଼ି ଠକଟକ କରୁଛନ୍ତି। ଏଠି ଭାଗବତରେ କୁହାଯାଇଛି ଯେପରି ଅଳ୍ପ ବୁଦ୍ଧି ଜାନେ ଗୋବିନ୍ଦ ଜ୍ଞାନ ନ ଜନ୍ମେ କଦା ଚଲେ ଗୋବିନ୍ଦ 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 ପଦୁ ଦଡ଼ୁଛି ମକର ଗୋବିନ୍ଦ ସେ ସର୍ବଜ୍ଞାନ ବିବର୍ଜିତ ଗୋବିନ୍ଦ ଅଯୋଗ୍ୟହୀନ ଅଟେ ସେ ତ ଗୋବିନ୍ଦ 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 ପଦୁ ଦଡ଼ୁଛି ମକର ତେଣୁ ଯେତେବେଳେ ଯେପରି ଅଳ୍ପ ବୁଦ୍ଧି ଜନ୍ମେ ଜ୍ଞାନ ନ ଜନ୍ମେ କଦାଚନେ। ଅଳ୍ପ ବୁଦ୍ଧି ଥିବା ଲୋକମାନଙ୍କର ଜ୍ଞାନ ଜନ୍ମ ହେବା ପାଇଁ ବହୁତ ସମୟ ଲାଗିବ, ଯିଏ ଯାହା କହିଲେ ସେଇଥିରେ ମତ ହୋଇଯାଆନ୍ତି। ଆଜି ମଧୁସୂଦନଙ୍କର ପୁତ୍ର ଧୀରେ ଧୀରେ ବଡ଼ ହେଉଛନ୍ତି, ସେ ଯେତେବେଳେ ବଡ଼ ହେଲେ ତାଙ୍କର ବିବାହର ହେଲା। ଯେତେବେଳେ ବିବାହର ହେଇଛି ତା ସ୍ତ୍ରୀ ପାଠଶାଠ ପଢ଼ିଛି, ଆଜିକାଲି ପିଲାମାନେ ଯେମିତି ପାଠ ପଢ଼ୁଛନ୍ତି ସେ ସେମିତି ପାଠ ପଢ଼ିଛନ୍ତି, ଏବେ ବିବାହର ହେଲା। ଯେତେବେଳେ ବିବାହର ହେଇଗଲା, ବିବାହର ଯେଉଁଦିନ ପ୍ରଥମେ ବୋହୂ ଗଲେ ରୋଷେଇ କରିବା ପାଇଁ, ବୋହୂ ଯେମିତି ଯାଇ ରୋଷେଇ ଘରେ ପହଞ୍ଚି ଯାଇକରି ଅଟା ଚକଡ଼ିବା ପାଇଁ ବସିଗଲେ, ଏ ମଧୁସୂଦନଙ୍କ ପୁଅ ଖୋଜିଲା ବାଡ଼ିଟା ଠେଙ୍ଗାଟା କେଉଁଠି ରହିଲା। ସିଏ କ'ଣ କଲା, ସେଇ ଠେଙ୍ଗାଟା ଆଣି ଗୋଟେ ଚେୟାର ପକାଇ ବସିଗଲା, ବସିଯାଇ ଠକ ଠକ କଲା। ଆଉ ନୂଆ ଆସିଥିବା ସ୍ତ୍ରୀଟା ଆଉ କ'ଣ ବୁଝିବ କି ସ୍ୱାମୀ କାହିଁକି ଠକ ଠକ କରିଛନ୍ତି, କହି ଦିନେ ଦେଖିଲା ଦୁଇ ଦିନ ଦେଖିଲା କହିଲା ଆଚ୍ଛା ଇଏ ଏମିତି କ'ଣ ପାଇଁ ଠକ ଠକ କରୁଛନ୍ତି। ଖୋଜିବ ଯେତେବେଳେ ରୋଷେଇ କଲାବେଳେ, ଶୁଣୁଛ କି ଏଇ ଜିନିଷଟା କେଉଁଠି ରହିଲା ମୋତେ ଦେବ, କହିଲେ ତୁ ରୋଷେଇ କରୁଥା, ତୁ ରୋଷେଇ ସାରିଲେ ମୁଁ ଶୁଣିବି, ମୁଁ ପୁରା ଏଠି ବାଉଁଶ ବାଡ଼ି ଧରିକି ଠକ ଠକ କରୁଛି। ସେଦିନେ ପଚାରିଲା କହିଲା ତୁମେ ବାଉଁଶ ବାଡ଼ି କ'ଣ ପାଇଁ ଠକ ଠକ କରୁଛ, ନା ଏଇଟା ଆମର ପରମ୍ପରା, କହିଲା ଏଇଟା ଆମର ପରମ୍ପରା ପରମ୍ପରା। ଏଇଠି ଭାଗବତରେ କୁହାଯାଇଛି ମନ ବୁଦ୍ଧିର ଗଚାର ଗୋବିନ୍ଦ ତାହା ହିଁ ପ୍ରକୃତିର ଗାର ଗୋବିନ୍ଦ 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 ପଦୁ ଗଡ଼ୁଛି ମକର ଗୋବିନ୍ଦ ପ୍ରକୃତି ମଧ୍ୟରେ ଜଡ଼ିତ ଗୋବିନ୍ଦ ଥାନ୍ତି ସକଳ ସତତ ଗୋବିନ୍ଦ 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 ପଦୁ ଗଡ଼ୁଛି ମକର ଗୋବିନ୍ଦ। ଏଇଠି କହୁଛନ୍ତି ମନ ବୁଦ୍ଧିର ଅଗୋଚର ତାହା ହିଁ ପ୍ରକୃତିର ଗର, ଯଦି ମଣିଷର ବୁଦ୍ଧି ଆଉ ମନ ସେ ନିଜେ ଜାଣିପାରିବ ନାହିଁ ମୁଁ କ'ଣ କରୁଛି। ଏବେ ସ୍ତ୍ରୀ ଆସି ପଚାରିଲା କ'ଣ ପାଇଁ ତୁମେ ଏଠି ବାଡ଼ିଟା ଠକ ଠକ କରୁଛ, ନା ଏଇଟା ଆମର ପରମ୍ପରା, ମୋ ମା ଯେତେବେଳେ ରୋଷେଇ କରେ ସେତେବେଳେ ମୋ ବାପା କ'ଣ କରନ୍ତି, ଠକ ଠକ କରନ୍ତି, ଏଇଠି ଚେୟାରରେ ବସି ଠକ ଠକ କରନ୍ତି। କହିଲେ ଆଚ୍ଛା କାହିଁକି ଏମିତି କରନ୍ତି, ସ୍ତ୍ରୀ ବି ଟିକେ ଜାଣିବାକୁ ଚିନ୍ତା କଲେ କାହିଁକି ଆଙ୍କ ଘରେ ଏମିତି ଗୋଟିଏ ପରମ୍ପରା, ମୁଁ ତ ଆମ ଘରେ ଦେଖିଛି ମା ଯେତେବେଳେ ରୋଷେଇ କରନ୍ତି କାହିଁ ମୋ ବାପା ସେମିତି କିଛି କରନ୍ତିନି, ଆଙ୍କ ଘରେ ଏମିତି କାହିଁକି ହୁଏ। ସେ ଚିନ୍ତା କରିକିରି ସନ୍ଧ୍ୟା ଯେତେବେଳେ ହେଲା ଶ୍ୱଶୁରଙ୍କୁ ଗଲେ, ତେଲ ଲଗାଇକିରି ମଡ଼ି ଦେବା ପାଇଁ ଗଲେ, ଶ୍ୱଶୁରଙ୍କୁ ଯାଇ ପଚାରିଲେ କହିଲେ ବାପା ଗୋଟେ କଥା ପଚାରିବି, କହିଲେ କୁହ, ନା ଯେତେବେଳେ ମା ଘରେ ରୋଷେଇ କରନ୍ତି ଆପଣ ସେତେବେଳେ କ'ଣ ପାଇଁ ଚେୟାର ଉପରେ ବସିକିରି ବାଡ଼ି ଠକ ଠକ କରନ୍ତି, କହିଲେ ବୋହୁ ଦେଖେ ତୋ ଶାଶୁ ଆଉ ମୁଁ ଦୁଇ ଜଣ ହେଲୁ ଅନ୍ଧ ଆଉ ଅନ୍ଧୁଣୀ, ଆମକୁ ଦେଖାଯାଏନି। ଯେତେବେଳେ ମୋ ପୁଅ ଛୋଟ ଥିଲା ଆମେ ତିନି ଦିନ ଉପାସ ରହିଲୁ, ସେତେବେଳେ କେତେବେଳେ ଲୁଚି ଲୁଚି ବିଲେଇଟା ପଳେଇ ଆସେ ସେ ଜାଣିଗଲା, ଥରେ ଯେତେବେଳେ ଯେଉଁଠି ବିଲେଇ ମୁହଁ ମାରିଥିବ ଖାଇବାକୁ ଆସିବ, ଜାଣିଥିବ ଯଦି ଥରେ ଖାଇଦେଇଛି ତୁମ ଘରୁ ସେ କଳା ବଳ କୌଶଳ ଗଳା ବାଟ ଖୋଜୁଥିବ କେମିତି ପଶି ଯାଇକି ତାଙ୍କ ଘରେ ମୁହଁ ମାରିଦେଇ ଆସିବି।
जेमिति से थरे खाई देछि से तो देखिला ये दि जण बोधे मते देखि पारु नाती मो को पाख दे पळेला केतो बळे तो मा पाख दे पळेला जाइकरी खाई देला सब बळे आमे दुई तीन दिन उपास रहि सारिला परे मु भाबिले आमे ओटे परीक्षा स्वरूप देखिया मु टिके बाड़ीटा ठक ठक करे जदि आमे तो आ देखिने दि बिलेई की जदि बिलेई की कुकुर के आस्त बाड़ीटा देखि देकी से निश्चित दूरेई जीव तापरे ससुरंग कथा सुनी सारा परे बहु एबे जानी परिले अरे मो स्वामी पाठ तो पढ़िचंदी बुद्धि तो अच्छी आखि भी तो अच्छी किंतु ये जे किछि बुझि पारि नांती मु सेटा जानिनी सकाळ हैला तापर दिन सेही राती आरंभ आसी पहुँची गला एबे स्त्री गले अटा चकड़िया पाई जेतेबेले रोसेई करिया पाई रोसेई घरे बसिचंदी पुओ कण कले खोजिले ठेंगा कोठी गला एबे स्त्री गले पाखुकु कले सुन पाठ पढ़िचती कले हाँ कले सुन ये बापा कौन पाई ठक ठक करुथले जानिछ केबे पचारी बुझिछ कले मोर कम पचारिया दरकार बापा जहाँ करुथले मु सेया करुछि मोर पचारिया किछि दरकार नै कले अरे बापा माँकर आखि नथिला किंतु तुमको तो भगवान दिटा आखि देइछन्ति बापा माँकर आखि नथला बोली बाड़ीटा तांकर थिला सहारा अंधार लौड़ी से किंतु तुमर आखि अछि आखि थाई कि तुम्हें कौन पाई बाटा ठक ठक करिवो बहु तापरे स्वामी की कहला गोटे कथाटा बुझेला आम समस्ते जानिछन् बिलई बांधी पिंड पकेबा बहु कहछ सुन आम गाँव रे जणे थिले तांका घरे गोटे बिलई पाली थिले जेतेबेले श्राद्ध पड़े पुरोहित तांका घर को आसंदी बिलई कौन करिवो तार तो मन अच्छी से जोड़ी पाई सेठी मुह मारदेव तेणु क्षीर हरिका सब श्राद्ध रे दिया जाए पुरोहित कहले कले जाइक्री ए बिलईटा नहीं जाओ ताको गोटे टोकेरे घोड़े पकाओ घोड़े पक सारा पिंड पड़ो से नहींक्र गोटे पाखे रखि दिंती गोटे घोड़े दिखती गोटे जो बोहूटी आसला घर को देखला श्राद्ध समय कौन होना शाशु कौन कर बिलई कि घोड़े दौरान पिंड पड़ू कि दैववशत से बिलई घर पोषा बिलई था सी मरीगला मरी सार ता पर वर्ष को बहु भी पिंड पकेब बहु खोजिला ता स्वामी की कहला कहला शुण कल पिंड पड़ब ना गल गोटे कौट बिलई खोज आणबी बिलई कौ हम कह श्राद्ध केमी हम जोबले पुरोहित आसबे मंत्र पाठ पढ़े बिलई सिना घोड़ा हेले एपटे मंत्र पाठ पढ़ा हम कह कौन पाई ना माँ जहाँ करती मुझे देखी ना आरे आम घरे बिलई थी से बिलई इटी सीटी मुह मारुला बिल मो माँ ढाक घोड़े दौला कि तू धरिकी आणिकी पकई पिंड पकेबू बिलई बांधिकी एमती कौन हम एवं बुझौं स्त्री कहले तुम्हें सेमती केते एते पाठ साठ पढ़ी सारापर आज ये परंपरा ना रे जगत रे चली कथा को तुम्हें भी मानि नौ एबे कौन कले ना पुओ बुझीगले आउ ये भली भूल हबनी आउ ये परंपरा को धरिकिरी जदि आमे आमर हीनमन्यता को चिंता करिबा ए परंपरा ना रे जहा होउची जदि आमे सेया करिया ताले आउ आमे आगु को जाई परिबानी आमे जो सहे भितरे थिले सब दिन सेठी रही जिबा दर्शक बंधु वास्तव क्षेत्र रे आज जगत रे मध्य सेया होउची बहुत किछि कथा अछि जोटा कि आम पर जन को देखिकी नकल करूँच नकल सांगे अकल जोड़ू ना आम चित्त जोड़ू ना बेबी लाठिनी धरिकी चलु बास ये व्यवस्था करागला आज्ञा सुलभ शौचालय करागला घर घर का दिगला आपण मैने आज्ञा बढ़िया कि जातु बिंदास जातु हेले लोक कौन आम को पूरा से घर भितर आम को अभ्यास नहीं जमी आम सुमन भाई कहले से लंठनटा धरवे से ही बंध तल को जी आज्ञा आपण टी से परंपरा को छाड़ू यो निकृष्ट चिंतन रास्ता घाटे आपण जा बसुवे लोक मैंने आपण को देखु आपण को सम्मान सहित भी
ଫୁଲ ଦଉଥିବେ ଆପଣ ଆଉ ଏମିତି କାମ ନ କରନ୍ତୁ। ପରମ୍ପରା ସହିତ ନିଜକୁ ଜଡିତ ନ କରିକି ନିଜକୁ ମହାନ କରନ୍ତୁ। ଏଇ ଭାବନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। କେହି ଜଣେ ଯଦି ଆପଣଙ୍କୁ କହିଦେଲା ଏଇ କାମ କରନ୍ତୁ ସେଇ କାମ କରନ୍ତୁ ସେଇ କଥାକୁ କେବେ ବିଶ୍ୱାସ କରନ୍ତୁନୁ, ନିଜ ବୁଦ୍ଧିକି ପଚାରନ୍ତୁ। ସମୟ ଇସାରା ଦେଲାଣି, ଆମେ ଏ କଥାକୁ ଏଇଠି ରଖିବୁ। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।